ନମସ୍କାର ଦର୍ଶକ ବନ୍ଧୁ। ସଂସାର ସାରା ଏବେ ବଦଳୁଥିବା ସମୟ ଦେଖୁଛନ୍ତି। କିଏ ହାରୁଛନ୍ତି, କିଏ ଜିତୁଛନ୍ତି, ହେଲେ ଆମେ କ'ଣ ଶିଖୁଛେ, ସେଇଟା ସବୁଠୁ ବଡ଼ କଥା। ନିକଟରେ ଜଣେ ବିଶ୍ୱ ପ୍ରସିଦ୍ଧ ଫ୍ୟାସନ୍ ମଡେଲ, ଡିଜାଇନର, ବ୍ଲଗର ଓ ଲେଖିକା କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ନିଜର ଷ୍ଟାଇଲ ପାଇଁ, ବଞ୍ଚିବାର ଶୈଳୀ ପାଇଁ କୋଟି କୋଟି ଲୋକଙ୍କ ହୃଦୟରେ ରାଜ କରୁଥିଲେ। ସେ ହେଉଛନ୍ତି କିର୍ଜିଦା ରୋଡିକ୍ସ। ନିୟମିତ ବ୍ଲଗ୍ସ ଲେଖନ୍ତି କିର୍ଜିଦା। କ୍ୟାନ୍ସରରେ ମୃତ୍ୟୁବରଣ କରିବା ପୂର୍ବରୁ ବି ସେ କିଛି ଲେଖିଥିଲେ, ଯାହା ପଢ଼ିବା ପରେ, ଶୁଣିବା ପରେ ଆପଣ ବୁଝିପାରିବେ ମଣିଷ ଜୀବନ ପ୍ରକୃତରେ କ'ଣ। କିର୍ଜିଦା ଲେଖିଛନ୍ତି, "ଦୁନିଆର ସବୁଠାରୁ ମହଙ୍ଗା କାର୍ ମୋ ଗ୍ୟାରେଜରେ ଛିଡ଼ା ହୋଇଛି, ଯେଉଁଥିରେ ମୁଁ ଖୁବ୍ ବୁଲିଛି। ହେଲେ ବର୍ତ୍ତମାନ ମୁଁ ହ୍ୱିଲ୍ ଚେୟାର ଉପରେ ବସିଛି।" ଦ୍ୱିତୀୟ ପଏଣ୍ଟରେ ଲେଖିଛନ୍ତି, "ସବୁବେଳେ ନାମୀ ଦାମୀ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରେ ମୁଁ। ମୋ ପାଖରେ ହଜାର ହଜାର ଡ୍ରେସ୍ ଅଛି, କିନ୍ତୁ ମୁଁ ବର୍ତ୍ତମାନ ହସ୍ପିଟାଲର ଗାଉନରେ ରହିଛି।" ତୃତୀୟରେ ଲେଖିଛନ୍ତି, "ମୋ ଘର ଗୋଟିଏ ଅତ୍ୟାଧୁନିକ ସୁନ୍ଦର ମହଲ ଭଳି। ଅତି ଯତ୍ନରେ ମୁଁ ମୋ ଘରକୁ ସଜାଇ ରଖିଛି, କିନ୍ତୁ ବର୍ତ୍ତମାନ ମୁଁ ନିଜେ ହସ୍ପିଟାଲର ଗୋଟିଏ କ୍ୟାବିନରେ।" ଆହୁରି ମଧ୍ୟ ସେ ଲେଖିଛନ୍ତି, "ମୋ ପାଖରେ ଢେର ବ୍ୟାଙ୍କ ବାଲାନ୍ସ ଅଛି, ଯାହାର ହିସାବ ନାହିଁ। କିନ୍ତୁ ସେସବୁ କୋଉ କାମରେ ଆସୁଛି? ମୋ କ୍ୟାନ୍ସରକୁ ଠିକ୍ କରିବା ପାଇଁ ଏ ପଇସା ଅସମର୍ଥ। ମୁଁ ସବୁକିଛି କିଣିପାରିଛି, ହେଲେ ଏହି ବ୍ୟାଙ୍କ ବାଲାନ୍ସରେ ଜୀବନକୁ କିଣିପାରୁନାହିଁ। ସେ ପଇସା ମୋର କେଉଁ କାମରେ ଆସିବ? ସବୁବେଳେ ଗୋଟିଏ ଫାଇଭ୍ ଷ୍ଟାର ହୋଟେଲରୁ ଆଉ ଗୋଟିଏ ଫାଇଭ୍ ଷ୍ଟାର ହୋଟେଲକୁ ଯାଇ ଯାଇ ମୋ ସମୟ କଟୁଥିଲା। ହେଲେ ବର୍ତ୍ତମାନ ଗୋଟିଏ ଟେଷ୍ଟିଂ ଲ୍ୟାବ୍ରୁ ଆଉ ଗୋଟିଏ ଟେଷ୍ଟିଂ ଲ୍ୟାବ୍କୁ ମୋତେ ନିଆଯାଉଛି। ରାତି ପାହିଲେ ହଜାର ହଜାର ଲୋକଙ୍କୁ ଅଟୋଗ୍ରାଫ ଦେଉଥିଲି ମୁଁ। ବର୍ତ୍ତମାନ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଦେଖିଲେ ଲାଗୁଛି ଏଇଟା ମୋ ପାଇଁ ଭଗବାନଙ୍କ ଅଟୋଗ୍ରାଫ। ମୋ ହେୟାର ଷ୍ଟାଇଲ ପାଇଁ ମୋ ପାଖରେ 7ରୁ 10 ଜଣ ବ୍ୟୁଟିସିଆନ୍ ଥିଲେ। ବର୍ତ୍ତମାନ ମୋ ମୁଣ୍ଡରେ ଚୁଟି ହିଁ ନାହିଁ। ଆଉ ଏଇଟା ହିଁ ବାସ୍ତବିକତା। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମୁଁ ପ୍ରାଇଭେଟ୍ ଜେଟ୍ରେ ଉଡ଼ୁଥିଲି। ବର୍ତ୍ତମାନ ନିଜେ ପାଦେ ଘୁଞ୍ଚିବା ପାଇଁ ଦୁଇ ଜଣଙ୍କର ସାହାଯ୍ୟ ଦରକାର କରୁଛି। ଖାଦ୍ୟରେ ଖୁବ୍ ରୁଚି ରଖୁଥିଲି, ତେଣୁ ଦୁନିଆର ସବୁ ପ୍ରକାରର ଖାଦ୍ୟ ମୁଁ ଚାଖି ସାରିଥିଲି। ଏବେ ଦିନରେ କିଛି ଟ୍ୟାବଲେଟ୍ ଓ କେମୋଥେରାପି ହିଁ ମୋ ଜୀବନର ଖାଦ୍ୟ। ବର୍ତ୍ତମାନ ଏ ଘର, ଏ ମହଲ, ଏ ଜେଟ୍, ଏ ଖାଦ୍ୟ, ଏ ବେଶ ପୋଷାକ କିଛି ବି ମୋତେ ଖୁସି ଲାଗୁନି। ଖୁସି ଦେଉଛି କେବଳ ମୋତେ ଭଲ ପାଉଥିବା ଲୋକଙ୍କର ଚେହେରା, ଯେଉଁମାନଙ୍କୁ ଦିନେ ମୁଁ କେବେ ବି ସମୟ ଦେଇନି। ଏବେ ଯେତେବେଳେ ମୋ ଆଖି ଆଗକୁ ସେମାନେ ଆସୁଛନ୍ତି ଆଉ ସେମାନେ କାନ୍ଦୁଛନ୍ତି, ମୁଁ ବୁଝିପାରୁଛି ନିସ୍ୱାର୍ଥପର ଭଲ ପାଇବା କ'ଣ। ମୁଁ ଖୁସି ହେଉଛି ତାଙ୍କରି ପାଖରେ। ବର୍ତ୍ତମାନ ମୋତେ ନିଜ ଲୋକଙ୍କର ଟିକିଏ ସ୍ପର୍ଶରେ ହିଁ ଶାନ୍ତି ମିଳୁଛି। ସେମାନଙ୍କ ଚେହେରା ଦେଖିବାକୁ ମୋ ଆଖି ତରସି ଯାଉଛି ଆଉ ମୁଁ କହୁଛି, ଆସ, ମୋତେ ଟିକେ ଭଲ ପାଇ ଦେଇଯାଅ।" ଦର୍ଶକ ବନ୍ଧୁ, ମୃତ୍ୟୁ ପୂର୍ବରୁ ନିଜ ମନ କଥାକୁ କିଛି ଏଭଳି ଢଙ୍ଗରେ କହିଯାଇଛନ୍ତି ଜର୍ସିଦା ରୋଡିକ୍ସ। ଭିଡ଼ିଓଟି ଆପଣଙ୍କ ମନକୁ କେତେ ଛୁଇଁଲା, ଆମକୁ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା।